ଜାଣିଥିବେ ପ୍ଲସ୍ ଟୁ ପରୀକ୍ଷା ବହୁତ ଦିନ ତଳୁ ସରିଲାଣି, କିନ୍ତୁ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ତତ୍ପର ହେଉଛନ୍ତି ଯେ କେବେ ରେଜଲ୍ଟ ବାହାରିବ, କେବେ ପରୀକ୍ଷା ପରେ ବାହାରିବ। କିନ୍ତୁ ଆପଣ ଜାଣିଥିବା ଦରକାର ଯେ ସାଧାରଣ ନିର୍ବାଚନ ପ୍ରଭାବ ସିଧାସଳଖ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ଉପରେ ପଡ଼ିଛି। ତ ଏବେ ଏବେ ଆମର ଇଲେକ୍ସନ୍ ଚାଲିଛି, ପ୍ରାୟ ଲାଷ୍ଟ ପର୍ଯ୍ୟାୟ ଏପ୍ରିଲ 29 ତାରିଖ ଦିନ ଆମର ଶେଷ ପର୍ଯ୍ୟାୟ ଆମର ଓଡ଼ିଶାରେ। ତ ତାପରେ ନିର୍ଦ୍ଧାରିତ ସମୟରେ ଯୁକ୍ତ ଦୁଇ ଖାତା ଦେଖିବା ସାରିବାକୁ ତତ୍ପରତା, ଦୁଇ ସିଟିଂରେ ଆରମ୍ଭ ହେଲା ଇ ମୂଲ୍ୟାୟନ। ତ କହି ରଖୁଛି ଏଇଠି ଯଦି ଆପଣ ମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ତା'ର ରେଜଲ୍ଟ କେବେ ବାହାରିବ ତା'ର ଗୋଟେ ଭିଡ଼ିଓ ପୁରା ପୁରି ଡିଟେଲ୍ ବନେଇଛି ମୁଁ, ତା'ର ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି, ଆପଣ ଦେଖିପାରିବେ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯୁକ୍ତ ଦୁଇ ଖାତା କେବେ ତା'ର ରେଜଲ୍ଟ ବାହାରିବ, କାରଣ ସମସ୍ତେ ପ୍ରାୟ ଅନେଇକି ବସିଛନ୍ତି। ତ ଖାତା ମୂଲ୍ୟାୟନ ଲାଗି ଅଧ୍ୟାପକଙ୍କ ଅଭାବ ଏବେ ସମସ୍ୟା ଭାବେ ଉଭା ହୋଇଛି। ଦଶ ଦିନ ହେଲା ଖାତା ଦେଖା ଚାଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବି ମୂଲ୍ୟାୟନ କେନ୍ଦ୍ରରେ 100% ଉପସ୍ଥାପନ ହୋଇପାରିନି, କାରଣ ଆପଣ ଜାଣିଥିବେ ଯେଉଁମାନେ ଖାତା ଦେଖିବେ ସେମାନଙ୍କର ମଧ୍ୟ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ତ ସେମାନେ ଦୁଇଟା ଜାଗାରେ କେମିତି କାମ କରିବେ? ତ ମାନୁଆଲ୍ ମୂଲ୍ୟାୟନ ସ୍ୱାଭାବିକ ଭାବେ ଚାଲିଥିଲା ବେଳେ ଇ ମୂଲ୍ୟାୟନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏବେ ସୁଦ୍ଧା ଯେତିକି ଖାତା ଦେଖାଯିବା କଥା ସେତିକି ହୋଇପାରିନାହିଁ, ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ତତ୍ପରତା ପ୍ରକାଶ ପାଇଛି। ଦୁଇଟି ସିଟିଂରେ ଇ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ରାଜ୍ୟ 4 ମୂଲ୍ୟାୟନ କେନ୍ଦ୍ରରେ 12 ଧରି ଖାତା ଦେଖା ଚାଲିଛି। ଅଧ୍ୟାପକମାନେ ମଧ୍ୟ ସେହି ଅନୁଯାୟୀ ମୂଲ୍ୟାୟନରେ ଭାଗ ନେଉଛନ୍ତି। ତ ମିଳିଥିବା ସୂଚନା ଅନୁଯାୟୀ ଏବେ ସୁଦ୍ଧା 4 ଅଧିକ ମାନୁଆଲ୍ ଖାତା ମୂଲ୍ୟାୟନ ସରିଛି। ଯେଉଁଭଳି ଭାବେ ମୂଲ୍ୟାୟନ ଚାଲିଛି, 23 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଶେଷ ହୋଇଯିବ। ତ 23 ତ ମାନେ ଆଜି ମୁଁ ଭିଡ଼ିଓ ବନାଉଛୁ, ଆଜି ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ସବୁକିଛି ଶେଷ ହୋଇଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ମେ ପ୍ରଥମ ସପ୍ତାହ ସୁଦ୍ଧା ମାନୁଆଲ୍ ଖାତା ଦେଖା ଶେଷ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ସେମାନେ ଖାତା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ମେ'ର ପ୍ରଥମ ସପ୍ତାହ ସୁଦ୍ଧା ମାନୁଆଲ୍ ଖାତାରେ ଯେତିକି ସବୁ ଅଛି ସବୁକିଛି ଖାତା ଦେଖାଯିବ ବୋଲି ସେମାନେ ଲକ୍ଷ୍ୟ କରିଛନ୍ତି। ତେବେ ଇ ମୂଲ୍ୟାୟନ ସମସ୍ୟା ସୃଷ୍ଟି କରିଛି। ମୂଲ୍ୟାୟନ ଆରମ୍ଭ ହେବା ପ୍ରଥମ 4 ଠିକ୍ ଭାବେ ଚାଲିଥିଲା, ତାପରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଯେଉଁ 4 ଖାତା ଦେଖାଇଲା ତ ଠିକ୍ ଭାବେ ଚାଲିନଥିଲା, କାରଣ ଇଲେକ୍ସନ୍ ଥିଲା ତ ସେଇଥିପାଇଁ ଚାଲିନଥିଲା, କିନ୍ତୁ ଏବେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଛି, ସବୁଠି ଖାତା ଦେଖିବା ସୁରୁଖୁରୁ ହେଉଛି। ତେବେ ଏପ୍ରିଲ ଶେଷ ସୁଦ୍ଧା ଇ ମୂଲ୍ୟାୟନ ସରିବ ନାହିଁ, ତେଣୁ ମୁଁ କହୁଛି ଏପ୍ରିଲରେ ଯେଉଁ ଶେଷ ସପ୍ତାହ ସୁଦ୍ଧା ଇ ମୂଲ୍ୟାୟନ ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ଦେଖାହେଉଛି, ତ ସେଇଟା ସରିବ ନାହିଁ, କାରଣ ଅଧ୍ୟାପକମାନେ 5-6 ଲେଖାଏଁ ଖାତା ଦେଖୁଛନ୍ତି। ଆଉ ଜଣେ ଅଧ୍ୟାପକ ଦିନରୁ 100 ପ୍ରାୟ 15 ଖାତା ଦେଖୁଛନ୍ତି। 50-75 ବିଶିଷ୍ଟ ଅତି ବେଶୀରେ 20 ଉତ୍ତର ଖାତା ଦେଖିପାରୁଛନ୍ତି। ତେଣୁ ଏହାକୁ ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କେନ୍ଦ୍ରରେ 2 ସିଟିଂ କରାଯାଇଛି। ତେଣୁ ଦେଖାଯାଉ ନିର୍ବାଚନ ସମୟରେ 4 ବନ୍ଦ ରହିଛି, ତାହାର ପ୍ରଭାବ ମଧ୍ୟ କିଛି ମାତ୍ରାରେ ପଡ଼ୁଛି। ତେବେ ଗତ ବର୍ଷର ଏଥର ମଧ୍ୟ ମେ' ମାସର 3rd ସପ୍ତାହରେ ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଖାତା ଏବଂ ଜୁନ୍ 1 ସପ୍ତାହରେ କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ କରିଛି। ତ ମେ'ର 3rd 3rd ସପ୍ତାହରେ ବିଜ୍ଞାନ ଆଉ କମର୍ସରେ ରେଜଲ୍ଟ ବାହାରିବ, ଆଉ ଜୁନ୍ର 1 ସପ୍ତାହର ଆର୍ଟ୍ସର ରେଜଲ୍ଟ ବାହାରିବାକୁ ସେମାନେ ପ୍ରକାଶ ରଖିଛନ୍ତି। ତ ଆର୍ଟ୍ସ ବାଲା ଜୁନ୍ ମାସ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ଆଉ ଯେଉଁମାନେ ସାଇନ୍ସ ଆଉ କମର୍ସ ସେମାନଙ୍କର ମେ'ର 3rd ସପ୍ତାହ ସୁଦ୍ଧା ତାଙ୍କର ରେଜଲ୍ଟ ବାହାରିବ। ତ ଭିଡ଼ିଓରେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଶା କରି ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଦେଇଥିବ। ପାରୁଛନ୍ତି ଯଦି ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିଦେବେ, ତାଙ୍କୁ ମଧ୍ୟ ହେଲ୍ପ ମିଳିଯିବ। କେତେ ତାରିଖରେ ପ୍ଲସ୍ ଟୁ ଖାତା ଦେଖା ସରିବ ଆଉ ରେଜଲ୍ଟ କେତେ ତାରିଖରେ ବାହାରିବ? ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।